ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 8 ତାରିଖ ଶନିବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ମୋଦି, ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଏହିସବୁ ଅତିଥି। ସୂଚନା ଅନୁସାରେ ତୃତୀୟ ଥର ଦେଶରେ ସରକାର ଗଠନ କରିବ ବିଜେପି। ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱରେ NDA ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ରାଷ୍ଟ୍ରପତି ଭବନରେ ମୋଦି 3.0 ସରକାର ଶପଥ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରବିବାର ହେବାକୁ ଥିବା ବହୁ ପ୍ରତୀକ୍ଷିତ ଶପଥ ଗ୍ରହଣ ଉତ୍ସବରେ ବହୁ ଦେଶର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ସମେତ 8000ରୁ ଅଧିକ ଲୋକ ଉପସ୍ଥିତ ରହିବେ। ଶପଥ ଗ୍ରହଣ ଉତ୍ସବରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ସାମିଲ ହୋଇଥିବା ଅନେକ ସଫେଇ କର୍ମଚାରୀ, କିନ୍ନର ଓ ଶ୍ରମିକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ସମାରୋହରେ ବନ୍ଦେ ଭାରତ ମେଟ୍ରୋରେ କାର୍ଯ୍ୟରତ ରେଳ କର୍ମଚାରୀ ବିକଶିତ ଭାରତ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ଲସ୍ ଟୁ ନାମ ଲେଖା, ଜାଣନ୍ତୁ ଆବେଦନର ଶେଷ ତାରିଖ। ସୂଚନା ଅନୁସାରେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଆଜିଠୁ ଆରମ୍ଭ ହେଉଛି ପ୍ରକ୍ରିୟା। ଅନଲାଇନ୍ରେ ଆବେଦନ କରିବେ ଛାତ୍ରଛାତ୍ରୀ। www.samsodisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ମୋଟ 2221 ଜଣ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡ଼ମିସନ କରାଯିବ। ଏଥିପାଇଁ କଳାରେ 294,840, ବିଜ୍ଞାନରେ 166,929, ବାଣିଜ୍ୟରେ 40,104 ଓ ଧନ୍ଦାମୂଳକ ଶିକ୍ଷାରେ 10,504 ସିଟ୍ ଉପଲବ୍ଧ ରହିଛି। ଜୁଲାଇ 6 ତାରିଖ ରହିଛି ଆବେଦନର ଶେଷ ତାରିଖ। ଜୁଲାଇ 18ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 19-23 ତାରିଖ ଭିତରେ ନାଁ ଲେଖାଇବେ। ପରବର୍ତ୍ତୀ ଖବର, ଜୁନ୍ 12ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଜୁନ୍ 12 ତାରିଖରୁ ବନ୍ଦ ରହିବ। ଅକ୍ଟୋବର ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯିବ। ବର୍ଷା ଋତୁ ଆସିଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ହେଉଥିଲେ ମଧ୍ୟ ଏହା ମଧ୍ୟରେ ଥିବା ଜାମୁଆଣି, ଗୁରୁଡ଼ଗୁଡ଼ିଆ, କୁମାରୀ ଏବଂ ରାମତୀର୍ଥ ଭଳି ଇକୋ ଟୁରିଷ୍ଟ ସ୍ଥଳ ଖୋଲା ରହିବ ବୋଲି ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷ ଯାଏଁ ପିଲାକୁ ମିଳିବ 2,500 ଟଙ୍କା, ଏମିତି କରନ୍ତୁ ଆବେଦନ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ବାଲ୍ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରିବ ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଛି। ଆଜିର ଛାତ୍ରଛାତ୍ରୀ, କାଲି ଦେଶର ଭବିଷ୍ୟତ, ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚୟ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାର ପିଲାମାନେ ବେଳେବେଳେ ଓଳିଏ ଖାଇବାକୁ ପାଇବା ମୁସ୍କିଲ ହୋଇଯାଏ। ଏଭଳି ସ୍ଥିତିରେ ସରକାର ଏହି ଯୋଜନା ସେମାନଙ୍କୁ ଲାଭ ଦେଇପାରେ। ଏହି ଯୋଜନାରେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ବା ପ୍ରସ୍ତୁତ ପାଇଁ ଏ ଉଦ୍ଦିଷ୍ଟ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ICDS ନାମକ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ସରକାର ଗଠନ କରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିମନ୍ତ୍ରଣ କରିବା ପରେ ରବିବାର ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସହିତ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7:15 ସମୟରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶୌଚାଳୟ ଯୋଜନାରେ ମିଳିବ 12,000 ଟଙ୍କା, ଏମିତି କରନ୍ତୁ ଆବେଦନ। ସୂଚନା ଅନୁସାରେ ଆମେ ସରକାରୀ ଯୋଜନା ସହ ଜଡ଼ିତ ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ସମସ୍ତ ଲୋକଙ୍କୁ ସୁବିଧାଜନକ ଶୌଚାଳୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଯେଉଁମାନେ ଏହି ଯୋଜନା ସହିତ ଜଡ଼ିତ ଥିଲେ ସେମାନଙ୍କୁ ଶୌଚାଳୟ ନିର୍ମାଣ ପାଇଁ ଟଙ୍କା ଦିଆଯାଇଥିଲା। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେବଳ ଏହାପରେ ଆପଣ ଏହି ଯୋଜନାରେ ଯୋଗଦାନ କରିବାକୁ ସମର୍ଥ ହେବେ, ଯେଉଁଥିରେ ଆପଣଙ୍କର ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ଦେବେ ସରକାର। ଟଏଲେଟ୍ ସ୍କିମ୍ ରେଜିଷ୍ଟ୍ରେସନ 2024 ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ମିଶନ ଅଧୀନରେ ଏହି ଯୋଜନା ଆରମ୍ଭ କରିଥିଲେ। ଯେହେତୁ ଆପଣ ଜାଣିଛନ୍ତି ଯେ ଖୋଲା ସ୍ଥାନରେ ମଳ କରିବା ହେତୁ ଜୀବାଣୁ ବ୍ୟାପି ଯାଆନ୍ତି, ସେଥିପାଇଁ ଅନେକ ଲୋକ ଅନେକ ରୋଗର ଶିକାର ହୁଅନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ମାଗଣା ଶୌଚାଳୟ ଯୋଜନା ଆରମ୍ଭ କରିଥିଲେ, ଯାହା ଲୋକଙ୍କୁ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବ।
ପରବର୍ତ୍ତୀ ଖବର। ଆଗାମୀ ଚାରି ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 2-3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ସୂଚନା ଅନୁସାରେ ଆଗାମୀ ଚାରି ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 2-3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଉଷ୍ଣ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗି ରହିବ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ବି ଜାରି ରହିଛି ତାତି, ବିଶେଷ କରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ନା ତାତିରୁ ମିଳୁଛି ତ୍ରାହି, ନା ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମ। 2-3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁବ, ପରେ ଏହା ରାଜ୍ୟର ଅନେକ ଅଞ୍ଚଳକୁ ସ୍ପର୍ଶ ବିସ୍ତାରିତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବା ସହ 5 ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ରକେଟ୍ ମାଡ଼, ଅଳ୍ପକ ବର୍ତ୍ତିଲେ ଯବାନ। ସୂଚନା ଅନୁସାରେ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଦ୍ୱାରା କ୍ରୋଧିତ ମାଓବାଦୀଙ୍କ ଆତଙ୍କ ଜାରି ରହିଥିଲା ବେଳେ ଗତ ବୁଧବାର ଦିନ ମାଓବାଦୀମାନେ କୋହକେମେଟାର, ଇକ୍ରାବତୀ, ସିଆର୍ପିଏଫ୍ କ୍ୟାମ୍ପ ଉପରେ ବିଜିଏଲ୍ ରକେଟ୍ ଲଞ୍ଚର ସହିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କ୍ୟାମ୍ପ କିମ୍ବା ସୈନିକମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ସୂଚନା ଅନୁସାରେ ବୁଧବାର ନକ୍ସଲମାନେ କୋହକେମେଟା ପୁଲିସ ଷ୍ଟେସନ ଅଧୀନରେ ଥିବା ନୂତନ ପ୍ରତିଷ୍ଠିତ ଇରାକବତୀ ସିଆର୍ପିଏଫ୍ କ୍ୟାମ୍ପ ଉପରେ 4ଟି ବିଜିଏଲ୍ ରକେଟ୍ ଲଞ୍ଚ ଚଳାଇଥିଲେ। ସେଥିମଧ୍ୟରୁ କେବଳ 1 ବିଜିଏଲ୍ ବିସ୍ଫୋରଣ ହୋଇଥିଲା। ଏହି ଆକ୍ରମଣ ପରେ ଶିବିରରେ ନିୟୋଜିତ ଥିବା ସୈନିକମାନଙ୍କ ପାଲଟା ଗୁଳିର ଜବାବରେ ମାଓବାଦୀମାନେ ଛତ୍ରଭଙ୍ଗ କରି ଜଙ୍ଗଲରେ ଚାଲିଯାଇଥିଲେ। ପରବର୍ତ୍ତୀ ଖବର, 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ସୂଚନା ଅନୁସାରେ 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ପୂର୍ବରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପାର୍କ ମୌସୁମୀ ବର୍ଷା। ଆଜି ପାଇଁ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥାଏ। ଚଳିତ ଥର ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣ୍ଡାମାନ ଓ କେରଳ ଛୁଇଁଥିଲା ମନସୁନ୍। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।